ବୈଶାଖ ମାସ ହୋଇଥାଏ। ପ୍ରଚଣ୍ଡ ଖରା ଯୋଗୁଁ ସବୁଆଡ଼େ ନଈ, ନାଳ, କୂଅ, ପୋଖରୀ ଆଦି ପ୍ରାୟ ଶୁଖି ଯାଇଥାଏ। ଉଦୁ ଉଦିଆ ଦ୍ୱିପ୍ରହରେ ଗୋଟିଏ ସୋଷିଲା କାଉ ପାଣି ପିଇବା ପାଇଁ ଚାରିଆଡ଼େ ଉଡ଼ି ବୁଲୁଥାଏ। ଏହି ସମୟରେ ହଠାତ୍ କାଉଟିର ନଜର ବଗିଚାରେ ଥିବା ଏକ ପାଣି ମାଠିଆ ଉପରେ ପଡ଼ିଲା। କାଉଟି ଖୁସି ହୋଇ ପାଣି ମାଠିଆ ପାଖରେ ଆସି ପହଞ୍ଚିଗଲା ଓ ପାଣି ପିଇବା ପାଇଁ ମାଠିଆରେ ଥଣ୍ଟ ପୁରାଇବାକୁ ଲାଗିଲା। ହେଲେ ମାଠିଆରେ ପାଣି କମ୍ ଥିବା ଯୋଗୁଁ କାଉଟିର ଥଣ୍ଟ ପାଣି ପର୍ଯ୍ୟନ୍ତ ପହଞ୍ଚି ପାରୁନଥାଏ। ବିଚରା ସୋଷିଲା କାଉ ଏହି ସମୟରେ ଏକ ଉପାୟ ପାଞ୍ଚିଲା। ଆଖପାଖରେ ପଡ଼ିଥିବା କିଛି ଗୋଡ଼ି ଗୁଡ଼ିକୁ ଥଣ୍ଟ ସାହାଯ୍ୟରେ ଆଣି ପାଣି ମାଠିଆ ଭିତରେ ପକାଇଲା। ଏହା ଫଳରେ ମାଠିଆରେ ଥିବା ପାଣି ଧୀରେ ଧୀରେ ଉପରକୁ ଉଠିବାକୁ ଲାଗିଲା, ଆଉ କାଉଟିର ଥଣ୍ଟ ମଧ୍ୟ ପାଣି ପର୍ଯ୍ୟନ୍ତ ପହଞ୍ଚି ପାରିଲା। ଏହିପରି ଭାବରେ କାଉଟି ମନ ଭରି ପାଣି ପିଇ ନିଜର ଶୋଷ ମେଣ୍ଟାଇ ପାରିଲା ଏବଂ ନିଜ ବସାକୁ ମନ ଖୁସିରେ ଉଡ଼ି ଉଡ଼ି ଫେରିଗଲା।